ଆମେ ଯିବା ଭୁବନେଶ୍ୱର ଓଲ୍ଡ ଟାଉନ୍ ରାମ ମନ୍ଦିର। ଚାଲନ୍ତୁ ଦେଖି ଯିବା। ये हूँ बाहर साइड गेट, भीतर गेट चल बहुत सुंदर है जी जगह। ये ठाकुरंगर पूजा सामने भी बिक्री हुए ये राम मंदिर पूजा सामग्री पूजा भंडार। नहीं ये हूँ गणेश ठाकुर। जाते हैं 240। चलन जब भीतर जा
ମାନେ ଭିତରେ ହେଲେ ଠାକୁରଙ୍କର ଫଟୋ ମାରା ହେଇଛି ରାମ ମନ୍ଦିରଙ୍କ ଭିତରେ। ବଢ଼ିଆ ସୁନ୍ଦର ଜାଗା ହେଇଛି ରାମ ମନ୍ଦିର। ଭିତରେ ମୋବାଇଲ ଯାଇଥିଲି ଉଠିବାକୁ ଯେ ମନା କଲେ। ये माता सरस्वती माँ सरला नायडू।
ଏଠି ଭାଗ କରିଦେ ସମସ୍ତେ ଫଟୋ କାଢିଦେବା ନା ଇଏ ହେଉଛି ଜୋତା ଷ୍ଟାଣ୍ଡ। ଖଣ୍ଡ ଦୋକାନ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।